ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୁଁ ଆଜି ଆପଣମାନଙ୍କୁ ଭଗବାନ ବିଷ୍ଣୁଙ୍କର ଜଣେ ଅନନ୍ୟ ଭକ୍ତ ରାଜା ଅମ୍ବରୀଷଙ୍କ ବିଷୟରେ କହିବି। ରାଜା ଅମ୍ବରୀଷ ଭଗବାନଙ୍କୁ ଅତୀବ ଭଲ ପାଉଥିବା ମଣିଷଟିଏ। ଭଗବାନଙ୍କର ପ୍ରିୟ ଏକାଦଶୀ ବ୍ରତ ସବୁବେଳେ କରନ୍ତି। ଥରେ କ'ଣ ହେଇଛି ନା, ଏକାଦଶୀ ବ୍ରତ କରିସାରିଲା କରିଲେ, ତା ପରଦିନ ଦ୍ୱାଦଶୀ ତିଥି, ଜଣେ ବିପ୍ରଙ୍କୁ ଭୋଜନ ଦେଇସାରିବା ପରେ ନିଜେ ଭୋଜନ କରିବାର ବିଧି ରହିଛି। ତେଣୁ ମନେ ମନେ ଅନୁସନ୍ଧାନ କରୁଥାନ୍ତି ଯେ ଜଣେ ବିପ୍ର ଆସି ପହଞ୍ଚନ୍ତେ କି ତାଙ୍କୁ ଭୋଜନ ଦେଇସାରି ସିନା ମୁଁ ଭୋଜନ କରିବି। ସେହି ସମୟରେ ଦୈବାତ କ୍ରମେ ଋଷି ଦୁର୍ବାସା ଆସି ଉପସ୍ଥିତ ହେଲେ ରାଜାଙ୍କ ପାଖରେ। ରାଜା ଋଷିଙ୍କି ଦେଖି ବହୁତ ଆନନ୍ଦିତ ହେଲେ ଏବଂ ତାଙ୍କର ଯଥାଯୋଗ୍ୟ ସତ୍କାର କଲେ ଏବଂ ଭୋଜନ ନିମନ୍ତେ ପ୍ରାର୍ଥନା କଲେ। ଋଷି ଦୁର୍ବାସା କହିଲେ, ମୁଁ ତ ସ୍ନାନ କରିନାହିଁ, ତେଣୁ ଭୋଜନ କିପରି କରିବି? ତାପରେ ରାଜା ଋଷିଙ୍କି ଅନୁରୋଧ କଲେ ସ୍ନାନ ନିମନ୍ତେ। ଋଷି ଦୁର୍ବାସା ଗଲେ ସ୍ନାନ ନିମନ୍ତେ ନଦୀକି। ତାପରେ ଋଷି ଦୁର୍ବାସା ଜାଣିଶୁଣି ବହୁତ ବିଳମ୍ବ କରିଦେଲେ ଯେ ସ୍ନାନ ସାରି ଫେରିବା ପାଇଁ। କାହିଁକି ନା ସେ ଯୋଜନାରେ ଥାଆନ୍ତି ରାଜା ଅମ୍ବରୀଷଙ୍କର ଭକ୍ତିକି ପରୀକ୍ଷା କରିବା ପାଇଁ। ତେଣୁ ସେ ବହୁତ ବିଳମ୍ବ କଲେ। ଏପଟେ ରାଜା ବହୁତ ଅପେକ୍ଷା କଲା ପରେ ଋଷିଙ୍କର ବହୁତ ବିଳମ୍ବ ଦେଖି ଭଗବାନ ବିଷ୍ଣୁଙ୍କର ତୁଳସୀ ପାଦୁକ ପାଣି ଗଣ୍ଡୁସେ ମାତ୍ର ଆଣି ସେବନ କଲେ। ସେହି ସମୟରେ ଋଷି ଦୁର୍ବାସା ଆସି ପହଞ୍ଚିଗଲେ ସେଠାରେ ଏବଂ ରାଜାଙ୍କୁ ତୁଳସୀ ପାଦୁକ ପାଇବାର ଦେଖି ବହୁତ ଉତ୍କ୍ଷିପ୍ତ ହେଲେ, କ୍ରୋଧାନ୍ୱିତ ହୋଇଗଲେ, ଅଭିଶାପ ଦେବାକୁ ବାହାରି ପଡ଼ିଲେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଋଷି ଦୁର୍ବାସା କିଭଳି ଭାବରେ। ରାଜା ତାଙ୍କୁ ଯେତେ ଅନୁରୋଧ କଲେ, ଯେତେ ପ୍ରାର୍ଥନା କଲେ, ଯେତେ ଗୁହାରି କଲେ ଯେ ନା, ମୁଁ ଭକ୍ଷଣ କରିନାହିଁ, ମୁଁ ମାତ୍ର ଭଗବାନ ବିଷ୍ଣୁଙ୍କର ପାଦୁକ ଗଣ୍ଡୁସେ ମାତ୍ର ପାଦୁକ ପାଣି ସେବନ କରିଛି। ଋଷି କିନ୍ତୁ ବୁଝିବାର ନୁହନ୍ତି। ତେଣୁ ଅନ୍ୟ ଉପାୟ ନ ପାଇ ରାଜା ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ଭଗବାନ ବିଷ୍ଣୁ ତ ଭକ୍ତର ଅଧୀନ, ଭକ୍ତାଧୀନ ସେ। ତେଣୁ ଭଗବାନ ବିଷ୍ଣୁ ସୁଦର୍ଶନଙ୍କୁ, ସୁଦର୍ଶନ ଚକ୍ରକୁ ପ୍ରେରଣ କଲେ ରାଜାଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ। ସୁଦର୍ଶନ ଚକ୍ର ଆସି ଦୁର୍ବାସାଙ୍କୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ପହଞ୍ଚିଲା ବେଳକୁ ଋଷି ଦୁର୍ବାସା ଧାଇଁଲେ। ଋଷି ଦୁର୍ବାସା ଧାଇଁଲେ, ତାଙ୍କ ପଛେ ପଛେ ସୁଦର୍ଶନ ଚକ୍ର ତାଙ୍କୁ ଗୋଡ଼େଇଲେ। ଦୁର୍ବାସା ଯାଇକି ଶିବ ଲୋକ ପହଞ୍ଚିଲେ, ବିଷ୍ଣୁ ଲୋକ ପହଞ୍ଚିଲେ। ଭଗବାନ ବିଷ୍ଣୁଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଭଗବାନ ବିଷ୍ଣୁ କହିଲେ, ତମେ ତମର କିଛି ଦୋଷ କରିନାହ, ତମେ ଯାହାଙ୍କ ପାଖରେ ଦୋଷ କରୁଛ ତାଙ୍କ ପାଖରେ ଯାଇକି କ୍ଷମା ମାଗ। ବାଧ୍ୟ ହୋଇ ଋଷି ଦୁର୍ବାସା ରାଜା ଅମ୍ବରୀଷଙ୍କ ପାଖରେ ଆସି ପହଞ୍ଚି ତାଙ୍କର ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ ଏବଂ ତତ୍କ୍ଷଣାତ୍ ସୁଦର୍ଶନ ଚକ୍ର ମଧ୍ୟ ଭଗବାନଙ୍କ ପାଖକୁ ଫେରିଗଲେ ଏବଂ ରାଜା ଅମ୍ବରୀଷ ତାଙ୍କୁ ଋଷିଙ୍କି କ୍ଷମା କରିଦେଲେ ଏବଂ ଋଷି ମଧ୍ୟ ଭୋଜନ ସାରି ଫେରିଗଲେ ନିଜ ଗନ୍ତବ୍ୟସ୍ଥଳରେ। ଏଇ ହେଉଛି ଭଗବାନ ବିଷ୍ଣୁଙ୍କର ମହିମା। ଭକ୍ତ, ଯେଉଁ ଭକ୍ତ ତାଙ୍କୁ ଯେଉଁଭଳି ଭାବରେ ଭକ୍ତ ଜଣେ ତାଙ୍କୁ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ଭଜନ କରିଛି ବା ପାଇବାକୁ ଚାହିଁଛି, ଭଗବାନ ସେହିଭଳି ଭାବରେ ତାଙ୍କୁ ଉଦ୍ଧାର କରିଛନ୍ତି, ରକ୍ଷା କରିଛନ୍ତି, ତାଙ୍କ ମନକୁ ରଖିଛନ୍ତି। ଏହା ହେଉଛି ଭଗବାନ ବିଷ୍ଣୁଙ୍କର ମହିମାର କଥା। ଜୟ ଜଗନ୍ନାଥ।